ଶୁଭ ସନ୍ଧ୍ୟା। ଶ୍ରୀମନ୍ଦିରର ଠିକ୍ ସମ୍ମୁଖରେ ବଡ଼ଦାଣ୍ଡର ପୂର୍ବ ପ୍ରାନ୍ତରେ ଛିଡ଼ା ହୋଇ ଦେଖିଲେ ବିଶାଳକାୟ ପୁରୀ ଶ୍ରୀମନ୍ଦିର ଦର୍ଶକକୁ ଅଭିଭୂତ କରେ। ଆଉ ଏହି ବିଶାଳତା ସହ ଖାପ ଖୁଆଇ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇଛି ସୁଉଚ୍ଚ ଓ ସୁଦୃଶ୍ୟ ଅରୁଣ ସ୍ତମ୍ଭଟିଏ। ଆସନ୍ତୁ ଜାଣିବା ଏହି ଅରୁଣ ସ୍ତମ୍ଭ ବିଷୟରେ କିଛି ରୋଚକ କଥା। ପ୍ରଥମ ପ୍ରଶ୍ନ ହେଲା, ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ କି ସ୍ତମ୍ଭ ଶୋଭା ପାଉଅଛି? ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ କି ସ୍ତମ୍ଭ ଶୋଭା ପାଉଛି? ଉତ୍ତର ହେଲା ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଦୁଇ ନମ୍ବର ପ୍ରଶ୍ନ ହେଲା, ଅରୁଣ କିଏ ଅଟନ୍ତି? ଅରୁଣ କିଏ ଅଟନ୍ତି? ଉତ୍ତର ହେଲା, ଅରୁଣ ସୂର୍ଯ୍ୟଙ୍କ ସାରଥୀ ଅଟନ୍ତି। ତିନି ନମ୍ବର ପ୍ରଶ୍ନ, ଅରୁଣ ସ୍ତମ୍ଭଟି କେଉଁଠାରୁ ଆସିଛି? ଅରୁଣ ସ୍ତମ୍ଭଟି କେଉଁଠାରୁ ଆସିଛି? ଉତ୍ତର ହେଲା, ଅରୁଣ ସ୍ତମ୍ଭଟି କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଆସିଛି। ଅରୁଣ ସ୍ତମ୍ଭଟି କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଆସିଛି। ଚାରି ନମ୍ବର, ଅରୁଣ ସ୍ତମ୍ଭଟି କେବେ ସ୍ଥାପିତ ହୋଇଛି? ଅରୁଣ ସ୍ତମ୍ଭଟି କେବେ ସ୍ଥାପିତ ହୋଇଛି? ଉତ୍ତର, ଅରୁଣ ସ୍ତମ୍ଭଟି ଅଷ୍ଟାଦଶ ଶତାବ୍ଦୀରେ ସ୍ଥାପିତ ହୋଇଛି। ଅରୁଣ ସ୍ତମ୍ଭଟି ଅଷ୍ଟାଦଶ ଶତାବ୍ଦୀରେ ସ୍ଥାପିତ ହୋଇଛି। ପାଞ୍ଚ ନମ୍ବର ପ୍ରଶ୍ନ, ସିଂହଦ୍ୱାର ନିକଟରୁ କେତେ ଦୂରରେ ଏହା ଅବସ୍ଥିତ? ସିଂହଦ୍ୱାର ନିକଟରୁ କେତେ ଦୂରରେ ଏହା ଅବସ୍ଥିତ? ଉତ୍ତର, ସିଂହଦ୍ୱାର ଠାରୁ ଏହା 20 ମିଟର ଦୂରରେ ଅବସ୍ଥିତ। ସିଂହଦ୍ୱାର ଠାରୁ ଏହା 20 ମିଟର ଦୂରରେ ଅବସ୍ଥିତ। ଛଅ ନମ୍ବର ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, ଅରୁଣ ସ୍ତମ୍ଭର ଉଚ୍ଚତା 25 ଫୁଟ 2 ଇଞ୍ଚ। ଅରୁଣ ସ୍ତମ୍ଭର ଉଚ୍ଚତା 25 ଫୁଟ 2 ଇଞ୍ଚ। ସାତ ନମ୍ବର, ଅରୁଣ ସ୍ତମ୍ଭଟିର ଆକୃତି କିପରି? ଅରୁଣ ସ୍ତମ୍ଭର ଆକୃତି କିପରି? ଉତ୍ତର, ଅରୁଣ ସ୍ତମ୍ଭଟିର ଆକୃତି 16 କୋଣିଆ। ଅରୁଣ ସ୍ତମ୍ଭଟିର ଆକୃତି 16 କୋଣିଆ। ଆଠ ନମ୍ବର, ଅରୁଣ ସ୍ତମ୍ଭର ଗୋଲେଇ କେତେ? ଅରୁଣ ସ୍ତମ୍ଭର ଗୋଲେଇ କେତେ? ଉତ୍ତର, ଅରୁଣ ସ୍ତମ୍ଭର ଗୋଲେଇ 6 ଫୁଟ 3.5 ଇଞ୍ଚ। ଅରୁଣ ସ୍ତମ୍ଭର ଗୋଲେଇ 6 ଫୁଟ 3.5 ଇଞ୍ଚ। ନଅ ନମ୍ବର, ଅରୁଣ ସ୍ତମ୍ଭଟି କେଉଁଥିରେ ନିର୍ମିତ? ଅରୁଣ ସ୍ତମ୍ଭଟି କେଉଁଥିରେ ନିର୍ମିତ? ଉତ୍ତର, ଅରୁଣ ସ୍ତମ୍ଭଟି କଳା ମୁଗୁନି ପଥରରେ ନିର୍ମିତ। ଅରୁଣ ସ୍ତମ୍ଭଟି କଳା ମୁଗୁନି ପଥରରେ ନିର୍ମିତ। 10 ନମ୍ବର ପ୍ରଶ୍ନ, ଅରୁଣ ସ୍ତମ୍ଭଟିକୁ ଧରି ରଖିଥିବା ପୀଠର ଉଚ୍ଚତା କେତେ? ଅରୁଣ ସ୍ତମ୍ଭଟିକୁ ଧରି ରଖିଥିବା ପୀଠର ଉଚ୍ଚତା କେତେ? ଉତ୍ତର, ଅରୁଣ ସ୍ତମ୍ଭକୁ ଧରି ରଖିଥିବା ପୀଠର ଉଚ୍ଚତା 4 ଫୁଟ 3 ଇଞ୍ଚ। ଅରୁଣ ସ୍ତମ୍ଭକୁ ଧରି ରଖିଥିବା ପୀଠର ଉଚ୍ଚତା 4 ଫୁଟ 3 ଇଞ୍ଚ। ଧନ୍ୟବାଦ।